ନାହିଁ ଲେଖିଥାଏ କବିତା ମୁଁ ଅନ୍ଧାରକୁ ଜାଣି ଅନ୍ଧାରକୁ ଜାଣି। ମନ ହୁଏ ଖୁସି ଯେବେ ସୁଖ ପରଶ ପାଇ ମନକୁ ଭାଙ୍ଗି ଦିଏ ଯେବେ ଦୁଃଖର ଛାଇ। ତେବେ ଚେତନାରେ ଥାଇ ଅବା ଅଚେତନ ଥାଇ ଲେଖିଥାଏ କବିତା ମୁଁ ଚେଇଁ ଶୋଇଥାଇ ଲେଖିଥାଏ କବିତା ମୁଁ ଚେଇଁ ଶୋଇଥାଇ। ଦୁଃଖର ପସରା ଯେବେ ପାଶୋରି ହୁଏ ନାହିଁ ସୁଖର ସମ୍ଭାର ଯେବେ ସମ୍ଭାଳି ହୁଏ ନାହିଁ। ହୃଦୟର ଆବେଗ ଯେବେ ବେଗ ପାଏ ନାହିଁ ମନକୁ ଗଢ଼େଇ ଦେବେ କବିତା ଲେଖିବା ପାଇଁ ମନକୁ ଗଢ଼େଇ ଦେବେ କବିତା ଲେଖିବା। ଦିନ ଯେବେ ସରେ ନାହିଁ ରାତି ସରେ ନାହିଁ ହୃଦୟ ଯେବେ କାନ୍ଦୁଥାଏ ଲୁହ ଝରେ ନାହିଁ। ହୃଦୟ ଯେବେ ହସୁଥାଏ ପାଟି ବନ୍ଦ ହୋଇ ହାତ ମୋର ଚାଲୁଥାଏ କବିତା ଲେଖା ପାଇଁ ହାତ ମୋର ଚାଲୁଥାଏ କବିତା ଲେଖା। ହୃଦୟର ଆବେଗକୁ ପ୍ରକାଶ କରିବା ପାଇଁ ମଣିଷ ମାତ୍ରକେ ସଦା ଚେଷ୍ଟା କରୁଥାଇ ନ ପାଇଲେ ଶୁଣାଇବାକୁ ମଣିଷଟିଏ କାହିଁ ନ ପାଇଲେ ଶୁଣାଇବାକୁ ମଣିଷଟିଏ କାହିଁ। କାଗଜକୁ କଲମରେ ସବୁ କହିଥାଏ ମୁହିଁ କାଗଜକୁ କଲମରେ ସବୁ କହିଥାଏ ମୁହିଁ। ଆଉ ଗୋଟିଏ ପଦ ଲେଖି ଦେଉଛି। ଝରଣା ସାହିତ୍ୟ ଆସର ହୁଏ ଯେତେବେଳେ ଖୁସି ମନେ କବିତାଟିଏ ମୁଁ ଲେଖେ ସେତେବେଳେ।